ସବୁବେଳେ ଏପରି ଶବ୍ଦ ପ୍ରୟୋଗ କର ଯାହା ସମସ୍ତଙ୍କ ମନକୁ କିଣିନେବ। ଏତେ ଶାନ୍ତିର ସହ କଥା ହୁଅ ଯେପରି ରାଗି ମଣିଷ ବି ଶାନ୍ତ ହୋଇଯିବ। ଏତେ ପ୍ରେମ ସହ ଲୋକଙ୍କୁ ଦେଖ ଯେ ସେମାନେ ତୁମ ଆଖିରେ ନିଜକୁ ହଜାଇ ଦେବେ। ଏତେ ଭଲ ପାଇବା ଲୋକଙ୍କୁ ଦିଅ ଯେପରି ସମସ୍ତେ ତୁମର ସାଙ୍ଗ ହୋଇଯିବେ। ମଣିଷର ଜନ୍ମ ହିଁ ପ୍ରେମ କରିବା ପାଇଁ, ମଣିଷର କର୍ମ ହିଁ ଧର୍ମ ଅର୍ଜନ ପାଇଁ। ଏ ଦୁନିଆରେ ସମସ୍ତଙ୍କୁ ନିଜର କରିନିଅ, କେଜାଣି କେତେବେଳେ କିଏ କାମରେ ଆସିଯିବ। ଏ ଦୁଃଖମୟ ସଂସାରରେ ସୁଖ ବାଣ୍ଟି ଚାଲ, ତୁମକୁ ଆପେ ଆପେ ସୁଖର ଅନୁଭବ ହୋଇଯିବ। ଏ ଜୀବନର ଅଳ୍ପ ସମୟରେ ସମସ୍ତଙ୍କ ସହ ମିଶିଯାଅ, ସାରା ଜୀବନ ଆନନ୍ଦରେ କଟିଯିବ। ମଣିଷ ସବୁବେଳେ ଚାହେଁ ଟିକେ ଶାନ୍ତିରେ ରହିବା ପାଇଁ, ହେଲେ ଶାନ୍ତି ତା ଭିତରେ ରହିଛି ଏହା ଜାଣିପାରେ ନାହିଁ। ପାଇବା ଅପେକ୍ଷା ସବୁବେଳେ ଦେବାରେ ବିଶ୍ୱାସ ରଖ ଓ କହିବା ଅପେକ୍ଷା ସବୁବେଳେ କରିବାରେ ବିଶ୍ୱାସ ରଖ। ଗଙ୍ଗା ଜଳ ପରି ନିଜକୁ ପବିତ୍ର କରିନିଅ, ଆକାଶ ପରି ନିଜ ହୃଦୟକୁ ବିଶାଳ କରିଦିଅ, ଆଉ ବିପଦରେ ସମସ୍ତଙ୍କର ଆଶାର କିରଣ ହୋଇଯାଅ। ସମସ୍ତଙ୍କ ଭିତରେ ମାନବିକତାର ଗୁଣକୁ ଜାଗ୍ରତ କରି ମାନବିକତାର ଉଦାହରଣ ସୃଷ୍ଟି କର। ମଣିଷ ମନରେ ପ୍ରକୃତି ପ୍ରେମ ଜାଗ୍ରତ କରି ଭଗବାନଙ୍କର ସୃଷ୍ଟିକୁ ପୂର୍ଣ୍ଣ କର। ସବୁ ସମୟରେ ଈଶ୍ୱରଙ୍କୁ ପ୍ରାର୍ଥନା କର, ତାଙ୍କ ଚରଣରେ ନିଜକୁ ସମର୍ପଣ କରିଦିଅ। ମୃତ୍ୟୁ କେତେବେଳେ ଆସିବ କହିହେବନି, ହେଲେ ମୃତ୍ୟୁ ଆସିବା ପୂର୍ବରୁ ନିଜ ଜନ୍ମକୁ ସାର୍ଥକ କରିଦିଅ।